ଦେଖନ୍ତୁ ଇଏ ଆମର ସାନ ବାବୁ କେମିତି ରାତି କେତେଟା ବାଜିଲାଣି ବର୍ତ୍ତମାନ ଦେଖିଲ ଟାଇମ୍ କେତେ ହେଲା ହାଁ ଏଇ ତମକୁ କିଏ କହୁଛି ତମେ ଖାଅ ବସିକି 12ଟା ବାଜିଲାଣି ସମସ୍ତେ ଦେଖ ସମସ୍ତେ ଶୋଇଛନ୍ତି ଆଉ ଏ ବୁଢ଼ା ଉଠିକିରି ଆମକୁ ଯେଉଁ ଏଇଠି ତା ମାମୁଁ ଶୋଇଛି ଆଉ ଏଠି ଆମ ବଡ଼ ପୁଅ ଶୋଇଛି ତା ମମି ଶୋଇଛନ୍ତି ଏ ବୁଢ଼ା ଉଠିକିରି କହିଲା ମୋତେ ଦିଅ ପିଠା ଖାଇବି ରାତି 12ଟା ବେଳେ ସଞ୍ଜ ପୁଣି ଶୋଇପଡ଼ିଛି ରୁହ ତମକୁ ଦେଖେଇଦେବି ରୁହ